ମତେ ଫୋନ୍ ହେଲା ଯେ ଏମିତି ହଣା କଟା କରିଦେଇଛନ୍ତି, ଜଲ୍ଦି ଆସ। ମାନେ ମୋ ଶାଶୁ ଶାଶୁଘର ଥିଲା ଶାଶୁ ଚଳି ଫେରିଲା ବେଳକୁ ଆଉ କିଛି ନାଇଁ, ହଣା କଟା କଟା କରିକି ତା ଜିନିଷ ପତ୍ର ସବୁ ମୋବାଇଲ ସହ ନେଇଯାଇଛନ୍ତି। କିଏ ନେଇଛନ୍ତି? ସେ ଦୁଇଟା ଟଙ୍କା କିଏ ଆସିଥିଲେ କୋଉଥିରେ ଆସିଥିଲେ? ମୁଁ ଯଦି ଆଉ ଛୋଟ ତଳେ ନ ପଶିଥାନ୍ତି ମୋତେ ପୁରା ମାରିଥିଲି। ଚେନ୍ ଗୋଟେ ମଙ୍ଗଳସୂତ୍ର ଆଉ ଶଙ୍ଖା ମୁଦି ଏସବୁ ଯାହା ତା ଦେହରେ ଥିଲା ନେଇ ଅଧ ଘଣ୍ଟେ ପୂର୍ବରୁ ଗୀତାଞ୍ଜଳି ପାଲିଟା ସେ ଆଗରୁ କେବେ ସେମିତି କେବେ ଦେଖିଥିଲେ କି ଆପଣ ଘର ପାଖ ବୁଲାବୁଲି କରିବାର? ଝାରପଡ଼ା ଜଗନ୍ନାଥ ନମସ୍କାର।